ବଡ ପଣ୍ଡା ଭାଇ କେତେ ଏତ କଣ କଥା ଆପଣ କିଏ ପରିଚୟ ଦେଇଛି ଆଜ୍ଞା? ମୋ ନାଁ କୃଷ୍ଣଚନ୍ଦ୍ର ଜେନା। ମୁଁ ଘର ବାକି ବୋଦା। ଆପଣ କଣ କରନ୍ତି ଆଜ୍ଞା? ମୁଁ ଏଇ ଟ୍ରେନରେ ମାଗିବାକୁ ଆସେ। ଏତେ ଶୀତରେ ଆପଣ ରାତି କେତେ 3ଟା ବହୁତ ଜୋର ଶୀତ ଆଜି ରାତି 3ଟାରେ ଉଠିକି ଗାଧୁଆ ପାଧୁଆ କରିକି ନା 5ଟା ବେଳକୁ ଆସି। ଆପଣ କିଏ ଅଛନ୍ତି ଆଜ୍ଞା? ଆଉ କିଏ ଅଛି? ମୋ ମା ଅଛି, ବାପା ଅଛି, ଭାଇ ଭାଉଜ ଅଛନ୍ତି। ସେ ସବୁ ଦିନ ବାପା ମା ମୋ କତିରେ ଅଛନ୍ତି। ଆଉ ବଡ ଖୁସିର କଥା ଯେ ଭାଇ ଏଇ ବୟସରେ ଏଇ ଯୋଉ ହ୍ୟାଣ୍ଡିକ୍ୟାପ ଯେ ଚାଲି ନ ପାରୁ ଦିଦିଟା ଗୋଡ ନାହିଁ, ପ୍ରଭୁ ଏତେ ଦୁଃଖ ଏମିତି ମଣିଷକୁ ଦେଇଛନ୍ତି। ଦେଖନ୍ତୁ ଏଇ ହ୍ୟାଣ୍ଡିକ୍ୟାପ ମଣିଷ ଆଜି କେତେ ଚେଷ୍ଟା ବଳରେ ତା ପରିବାର ପୋଷି ପାରୁଛି। ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଜାଣିବା ଦରକାର, ଏହାଠାରୁ ଶିଖିବା ଦରକାର ଯେ ଏଇ ହ୍ୟାଣ୍ଡିକ୍ୟାପ ଯେ ଲୋକ ଆଜି ତା ପରିବାର ପାଇଁ ସେ କେତେ ଚେଷ୍ଟା ଜାରି ରଖୁଛି। ଏ ଟ୍ରେନ ସେ ଟ୍ରେନ ମାଗିକି ତା ପରିବାର ପୋଷି ପାରୁଛି। ଯାହା ହଉ ଭାଇକୁ ଏ ଶୀତରେ ମୁଁ ଚାହା ଗୋଟେ କପେ ପିଇବି। ଆଉ ତାଠାରୁ ଆମେ ଶିକ୍ଷା କରୁଛେ ଯେ ସମସ୍ତେ କିଛି ନା କିଛି କର୍ମ କରି ନିଜର ଉପାୟ ନିଜର କର୍ତ୍ତବ୍ୟ ପାଳନ କରିବା ସବୁଠାରୁ ବିରାଟ ବଡ କଥା। ଯାହା ହଉ ଭାଇକୁ ଏତିକି ଧନ୍ୟବାଦ ଯେ ମାଗି ଯାଚି ଗୋଟେ ପରିବାର ବୋଝ ସମ୍ଭାଳି ପାରୁଛନ୍ତି। ଆମେ ତାଠାରୁ 100 କୋଟି ପ୍ରଣାମ ଦେଲେ ବି ବଳକା ପଡିଯିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଭାଇ ଟିକେ ଚାହା ନିଅନ୍ତୁ ଭାଇ, ଶୀତ ତ ପ୍ରବଳ ଆଜ୍ଞା। ଯାହା ହଉ ଆପଣ କିନ୍ତୁ ଉଠିକି ଆସିଲେ, ଚାହା ନିଅନ୍ତୁ ଆଜ୍ଞା। ଜୟ ଶ୍ରୀରାମ ଚାଲି ଭାଇ, ଜୟ ଜଗନ୍ନାଥ। ପ୍ରଭୁ ଆଶୀର୍ବାଦ ଦିଅନ୍ତୁ, ଆପଣ ଭଲ ଥାନ୍ତୁ। ଜୟ ଜଗନ୍ନାଥ।